ବର୍ଷେ ଝିଅକୁ ମୋ ସାଙ୍ଗରେ ପଠାଇ ଦେଇଥିଲି, ତାକୁ ପିଟାପିଟି କରିଥିଲି। ମୁଁ ଆସିଥିଲି, ତାକୁ ମେଜଲ୍ସ ବାହାରିଥିଲା, ମୁଁ ଦେଖିବା ପାଇଁ ଆସିଲି। ଆସିଲାକୁ ମୋ ସାଙ୍ଗ ମାନେ ତାକୁ ତା ଶାଶୁ ଆଉ ଆମ ଜ୍ୱଇଁକି ପିଟିଲେ। ପିଟିଲା ପରେ ମୁଁ ତାକୁ ନେମିନି, ମନା କଲି। ସେ ଜବରଦସ୍ତ ମୋତେ ନେଇକି ବସ୍ରେ ବସେଇ ଦେଲେ। ଜ୍ୱଇଁ ବସେଇଲା ପରେ ସେ ଯାଇଥିଲା ମୋ ସାଙ୍ଗର। ଯିବା ପରେ ସେମାନେ ଆଉ ମୋ ସାଙ୍ଗର ଫୋନ୍ ଫାନ୍ କିଛି କଥା ହେଲେନି, ବନ୍ଦ କରି ରହିଲେ। ମୁଁ ବାରମ୍ବାର ତାଙ୍କ ଶାଶୁକୁ ନଣନ୍ଦକୁ ନଣନ୍ଦେଇକୁ ସମସ୍ତଙ୍କୁ ଫୋନ୍ କଲି। ସେମାନେ କହିଲେ ହଉ ବୁଝିବା, ଆଉ ତୁ ବସା କେବେ କହିବାକୁ ବସୁଛୁ, ଏହା କହି କହି ରଖିଲେ ଆଉ କିଛି ବୁଝାବୁଝି କଲେନି। ତାପରେ ଯାଇକି ମୋ ଝିଅ ପାଖରୁ ଲେଖାଲେଖି କରି ଆଣିଲେ, ତା ନଣନ୍ଦେଇ ଲେଖି ଆଣିଲେ ଯେ ତୋର ସବୁ ଭୁଲ, ତୁ ହାର ମା। ତାପରେ ଯାଇକି ମୁଁ ତୋ ସ୍ୱାମୀକୁ ଆଉ ତୋ ଶାଶୁକୁ ପଠାଇଦେବି, ସେମାନେ ନା ନା ସେଗୁଡ଼ା କିଛି କହିନାହାନ୍ତି, ସେଗୁଡ଼ା କିଛି କହିନାହାନ୍ତି। ଖାଲି ମୋର ସାମ୍ନାରେ ଯାହା ପିଟାପିଟି କରିଛନ୍ତି ସେଇର କି କହିଛନ୍ତି ଯେ ତାହେଲେ ତୁମେ ଆସିଛ ଯେ ତାକୁ ନେଇଯାଅ। ନେଇଗନି, ନେଇଗଲା ପରେ ସେମାନେ ଆଉ ମୋତେ କିଛି ଫୋନ୍ ଫାନ୍ କରନ୍ତିନି। ମୁଁ ବାରମ୍ବାର ଫୋନ୍ କରୁଛି ଯେ ଝିଅ ଆସିଅଛି, ତାପରେ ଯେତେବେଳେ ଜାଣିନି ଝିଅର ପିଲା ହେବ ଜଣେଇନି ନା, ସେ କଥା ଆମେ କହିପାରିବୁନି। ଆଉ ତୁମେ ନେଇଛ, ତୁମେ କେରକ ବୁଝିବ ଦେଖ। ମୁଁ ମୋର ସେରକ ଆର୍ଥିକ ଅବସ୍ଥା ନାହିଁ, ମୁଁ ଝିଅକୁ କେରକ ପୋଷିମି, ତା ପିଲା ହେବ ତା ଟ୍ରିଟମେଣ୍ଟ କରିମି। ଏହା ଯେରକ କିଛି ନ କଲେ ମୁଁ ବାଧ୍ୟ ହେଇ ତାକୁ ନେଇ ଆସିଛି। ଆସିଲାଠୁ ଏଇ ତ ଘର ତାଲା ପଡ଼ିଛି ନା, ବସିଛି କାଲିଠୁ ଆଉ। ସେଇପାଇଁ ଦେଖୁଛି କିସ କରିବ, ମୁଁ ତ ଚାହୁଁଛି ନ୍ୟାୟ, ସେମାନେ ତ ଏହା କରୁଛନ୍ତି ଆଉ।